ନମସ୍କାର ଜୟ ଶ୍ରୀକୃଷ୍ଣ ସାଙ୍ଗମାନେ। ଆଉ ଆଜି ପବିତ୍ର ସୋମବାରରେ ଆମେ ଆସିଥିଲୁ ଧବଳେଶ୍ଵର ବୁଲିବାକୁ। ଆମର ଗୋଟେ ମାନସିକ ଥିଲା ମୋ ଭାଇର, ସେଥିପାଇଁ ଆମେ ଯାଇଥିଲୁ ଧବଳେଶ୍ଵର ବୁଲିବାକୁ। ଆଉ ଧବଳେଶ୍ଵରରେ ମହାଦେବଙ୍କୁ ଦର୍ଶନ କରି ଯାହା ହଉ ଏତେ ଦିନ ପରେ ଭାଗ୍ୟ ମୋର ଫିଟିଲା ଯେ ଭଗବାନଙ୍କର ଡୋରି ଲାଗିଲା ଯେ ଆଜି ଆମେ ବୁଲିବାକୁ ଯାଇଥିଲୁ। ଆଉ ଦର୍ଶନ କରି ଭଗବାନଙ୍କର ଆସିଲୁ। ତାପରେ ଦେଖନ୍ତୁ ଏଇଠି ନୂଆ ବ୍ରିଜ ହବା ମାନେ ହେବା ପରେ ମୁଁ କେବେ ବି ଯାଇନଥିଲି। ଆଜି ମାନେ ପ୍ରଥମ ଥର ଗଲି। ଆଉ ବହୁତ ଖୁସି ଲାଗୁଥିଲା। ଆଉ ଝୁଲା ପୋଲ ତ ଆମର ସେପଟେ ଯିବାକୁ ଦଉନାହାନ୍ତି କଣ ଝୁଲା ପୋଲ। ଆଉ ଦେଖନ୍ତୁ ଆଉ ମୋ ଝିଅ ପୁରା ଟୁକଟୁକ ହେଇ ଚାଲିଛି। ପୁରା ସିଏ ପୁରା ବହୁତ ଏଞ୍ଜୟ କରିଛି। ପୁରା ବହୁତ ଇଏ ପୁରା ଖୁସି ବହୁତ ବି ଥିଲା। ଦେଖନ୍ତୁ ଆମେ କେମିତି ଯାଉଛୁ। ଆଉ ଆଜି ମୋ ଝିଅ ପୁରା ଏତେ ଭଗବାନଙ୍କୁ ହଁ ପାର୍ବତୀ ହର ହର ମହାଦେବ। ଆଜି ଦେଖନ୍ତୁ ଦିଶା କେମିତି ପୁରା ତାର ଭଗବାନଙ୍କୁ ମନ ଧ୍ୟାନ ଦେଇ ଡାକୁଛି। ଦେଖନ୍ତୁ ପୁଅ ମୋ ଝିଅକୁ କେମିତି ଭଗବାନ ଆଶୀର୍ବାଦ କରନ୍ତୁ। ସେ ବହୁତ ଉନ୍ନତି କରୁ ଜୀବନରେ। ତାପରେ ଆମେ ପ୍ରସାଦ ଖାଇଥିଲୁ। ପ୍ରସାଦ ବହୁତ ମାନେ ଆତ୍ମା ତୃପ୍ତି ଥିଲା। ତାପରେ ଦେଖନ୍ତୁ ଏଠି ମୋ ପୁଅ କେମିତି ମୋ ଭାଇର ପୁଅ କେମିତି ଶୋଇଛି। ତାପରେ ଦିଶାର ଚାଲିଲା ଷ୍ଟାଇଲ। ପୁରା ଚଷମା ଟାକୁ ପୁରା ରଜନୀକାନ୍ତ ଭଳିଆ ଷ୍ଟାଇଲ ମାରିକି ତା ମାଇଁ ସହିତ ଖେଳୁଛି। ସେ ନିଜେ ମନକୁ ମନ ପୁରା ପିନ୍ଧି ସାରିଲାଣି ଚଷମା। ଆଉ ବହୁତ ଦେଖନ୍ତୁ ଖୁସି ହଉଛି କେମିତି। ସମସ୍ତେ ଏଠି ପୁରା ବହୁତ ଆନନ୍ଦରେ ଧବଳେଶ୍ଵରଙ୍କର ଦର୍ଶନ କରି ତାପରେ ଆମେ ଏଠୁ ଆରାମସେ ଘରକୁ ଫେରିଲୁ। ରହୁଛି ଏତିକିରେ ଜୟ ଜଗନ୍ନାଥ।